ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାରେ ଶେରଗଡ଼ ମାର୍କେଟ ଯିବାର ଥିଲା, ତ ସେଥିପାଇଁ ରେଡ଼ି ହେବାରେ ଗେହ୍ଲା ଟିକେ ହେଲ୍ପ କରିଦେଉଥିଲେ। ତାପରେ ଆମେ ବାହାରିଲୁ ଶେରଗଡ଼। ଯେହେତୁ ଗୁଡୁ ଆଜି ବାଲେଶ୍ୱର ଯାଇଥିଲା, ଘରେ ନଥିଲା, ତ ସିଏ ଆମ ସହ ଯାଇନଥିଲା। ଗେହ୍ଲାଙ୍କର ମୋର ଯାଇଥିଲୁ। ଯାହା ହଉ, ଆଜି ରେଲୱେ ଗେଟ୍ ପକେଇ ନାହିଁ, ଯାହାଫଳରେ ଆମେ ଶୀଘ୍ର ଶୀଘ୍ର ପହଞ୍ଚିଯିବୁ ଶେରଗଡ଼ରେ। ତ ଶେରଗଡ଼ରେ ପହଞ୍ଚିଲା ପରେ ବହୁତ ପ୍ରକାର ପିଲାଦିନର ସ୍ମୃତି ଅନୁଭୂତ ହେଉଥିଲା, କାହିଁକିନା ଶେରଗଡ଼ ହେଉଛି ମୋ ନିଜ ଗାଁ। ବ୍ରିଜ୍ ଏପଟେ ଶାଶୁଘର, ବ୍ରିଜ୍ ସେପଟେ ବାପଘର। ତାପରେ ମୁଁ ପହଞ୍ଚିଲା ପରେ ବାହାରି ଗଲି ବାପାଙ୍କ ଇଣ୍ଟରନେଟ୍ ଦୋକାନ। ସେଠିକି ଯିବାର କାରଣ ଥିଲା, ମୋର କିଛି ଷ୍ଟଡ଼ି ମେଟେରିଆଲ୍ କାମ ରହିଯାଇଥିଲା। ତ ସେଠି ପହଞ୍ଚିଲା ପରେ ମୋର କିଛି ଡକୁମେଣ୍ଟ ବାହାର କରି ବାପାଙ୍କୁ ଦେଇଥିଲି। ଯେହେତୁ ବାପାଙ୍କର ଆମ ଘର ପାଖରେ, ତ ସେ କିଛି ହାଲଚାଲ ବୁଝୁଥିଲେ। ତ କଥାବାର୍ତ୍ତା ହେଇସାରିଲା ପରେ ମୋର ଯାହା ବି ଡାଉଟ୍ ଥିଲା, ବାପା ତାକୁ ସର୍ଟକଟ୍ରେ କ୍ଲିୟର୍ କରିଦେଲେ। ତ ବାପାଙ୍କ ଦୋକାନରୁ ବାହାରିଲା ପରେ ମୁଁ କହିଲି, ମାର୍କେଟ ଆସିଛି, କିଛି ଖାଇବିନି? ମୋର ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଲା। ତ ଗୁପଚୁପ୍ ଖାଇବା ପାଇଁ ଯିବା ବାଟରେ ଦେଖିଲି କି ଦୁର୍ଗା ପୂଜା ପାଇଁ ଶେରଗଡ଼ରେ ଡେକୋରେସନ୍ କାମ ଷ୍ଟାର୍ଟ ହୋଇଗଲାଣି। ତାପରେ ଗୁପଚୁପ୍ ରେଡ଼ି ହେଇଯାଇଥିଲା। ତାପରେ ମୁଁ ଗୁପଚୁପକୁ ବାଡ଼େଇକିନା ଖାଇଲି। ଗୁପଚୁପକୁ ଖାଇସାରିଲା ପରେ ମୁଁ ଚାଲିଲି ତାରିଣୀ ଷ୍ଟୁଡ଼ିଓ, ଆମ ଶେରଗଡ଼ର ଫେମସ୍ ଜଟ ଭାଇଙ୍କ ଷ୍ଟୁଡ଼ିଓ। ତ କାରଣ ମୋର ସେଠି କିଛି ପାସପୋର୍ଟ ସାଇଜ୍ ଫଟୋ ଆଣିବାର ଥିଲା, ଲାମିନେସନ୍ ବି କରିବାର ଥିଲା। ତ ଭାଇନା ସବୁ କାମ କରିବା ଭିତରେ ମୁଁ ଷ୍ଟୁଡ଼ିଓକୁ ବୁଲିକି ଦେଖୁଥିଲି। ତ ଷ୍ଟୁଡ଼ିଓ ବୁଲିକି ଦେଖିବା ଭିତରେ ମୋତେ କିଛି ଫଟୋ ଫ୍ରେମ୍ ସୁନ୍ଦର ଭାବରେ ସଜା ହେଇଥିବାର ଦେଖାଗଲା। ମୋତେ ସେଗୁଡ଼ିକ ପସନ୍ଦ ଆସିଥିଲା। ମୁଁ ଗେହ୍ଲାଙ୍କୁ କହିଲି, ଆମ ଫ୍ୟାମିଲି ଫଟୋ ବି ଏମିତି କରିବା। ତ ସେଠି କାମ ସରିଲା ପରେ ମୁଁ ଗେହ୍ଲାଙ୍କୁ କହିଲି, ଏଥର ଘରକୁ ଯିବା ଚାଲ। ଯେହେତୁ ଗେହ୍ଲାଙ୍କର ଆଜି ନାଇଟ୍ ଡ୍ୟୁଟି ଥିଲା, ସେଥିପାଇଁ ଆମ ଘରକୁ ଆମେ ଯାଇନଥିଲୁ, ଘରକୁ ପଳେଇ ଆସିଥିଲୁ। ତ ସାଙ୍ଗମାନେ, ବାଟରେ ଆଇଲା ବେଳେ ରେଲୱେ ଗେଟ୍ ପକେଇଥିଲା, ଯେହେତୁ ଟ୍ରେନ୍ ଯିବାର ଥିଲା। ତ ଟ୍ରେନ୍ ଯାଇସାରିବା ପରେ ଆମେ ଘରକୁ ବାହାରିଲୁ। ଫାଇନାଲି ଆମେ ଘରୁ ପହଞ୍ଚି ଗଲୁଣି। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।